ଆମେ ଯେନ୍ ବଡ଼ କୃପା ସିନ୍ଧୁ ବାବା ଅନୁଷ୍ଠାନ ନିର୍ମାଣ କରିଥିଲେ ସେହି ଅନୁଷ୍ଠାନରେ ନୀତି ଶିକ୍ଷା ଲାଭ କରାଯାଉଥିଲା। ସେହି ଅନୁଷ୍ଠାନକେ ବକଲଧାରୀମାନେ ହାଇକୋର୍ଟର ଆଇନ ନେଇ ଭଙ୍ଗାରୁଚା କରିଦେଲେ, ଧୂଲି ଶ୍ରାଦ୍ଧ କରିଦେଲେ। ଲୋକେ ହଜାର ହଜାର ଲୋକେ ତହିଁରୁ ପୁଣ୍ୟ ଲାଭ କରୁଥିଲେ ଦର୍ଶନ କରି। ସେହି ଅନୁଷ୍ଠାନକୁ ଏ ବକୁଲଧାରୀମାନେ ଧୂଲି ସାତ କରି ପୁରା ଭାଙ୍ଗିଦେଲେ ବାପା। ସେଥିପାଇଁ ଆପତ୍ତି ଜଣାଇବା ପାଇଁ ଆମେ ଆସିଛୁ। ଅଲେଖ ମହିମା, ଆମେ ବାପା ଆଜିକେ ଶହେ ବର୍ଷ ହେଲା ଆମର ମହିମା ଧର୍ମ କୌପିନଧାରୀ ମହିମା ସମାଜ ଧୁନି ମନ୍ଦିର, ଗାଦି ମନ୍ଦିର, ବତୀ ମନ୍ଦିରରେ ନୀତି କରି ଆସିଥିଲୁ, ଯଦ୍ୱାରା କି ଆମର ହଜାର ହଜାର ସାଧୁ ଭକ୍ତମାନେ ତାର ମାନେ ସେନେ ଉପାସନା ଭଜନ କୀର୍ତ୍ତନ କରି ଆସିଥିଲେ। ଯେତେବେଳେ ଆମର ଏଇ ବକଲଧାରୀ ସମାଜ ତାର ମାନେ ଆମର ଆଜିକେ ଶହେ ବର୍ଷର ସ୍ମୃତିକି ଯେନ୍ ଭାଙ୍ଗିଦେଲେ, ସେଥିରେ ଆମେ ବହୁତ ଦୁଃଖ ପ୍ରକାଶ ହେଇକରି ଆମର ସଦାସର୍ବଦା ଆମର ଆଖିରୁ ଲୁହ ଗଡ଼ି ପଡ଼ୁଛି। ସେଥିପାଇଁ ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ଆସିଛୁ। ଗୁରୁ ମହିମା ଅଲେଖ, ଏଇଟା ମହିମା ସମାଜର ଉପରେ ଯେନ୍ ଅତ୍ୟାଚାର ଚାଲିଛି, ତ ଏଇଟା ବହୁତ ଦର୍ଦ୍ଦନାକ ବିଷୟ। ଯେନ୍ ହଜାର ହଜାର ସାଧୁ ଭକ୍ତମାନେ ଯେନ୍ ଆସ୍ଥା ଉପରେ ଜୀବନଯାପନ କରୁଥିଲେ, ସେ ଉପରେ ଏଇଟା ଗୋଟେ ନିର୍ମମ, ଗୋଟେ କ୍ରାଇମ୍ ବୋଲିକିରି କୁହାଯିବା, ଏଇଟା ଗୋଟେ କ୍ରାଇମ୍। ମଠ ମନ୍ଦିରକୁ ଭାଙ୍ଗବାର ଦ୍ୱାରା ନା କୋର୍ଟର ଲାଭ ହେଉଛେ, ନା ସରକାରର ଲାଭ ହେଉଛେ, ନା ଜନତାର ଲାଭ ହେଉଛି। ଭାଙ୍ଗବାରଟା ଏଇଟା ଗୋଟେ କ୍ରାଇମ୍ ବୋଲିକିରି ଭାବୁଛୁଁ। ଆଉ ଏଇଟା ଆମର ପ୍ରତି ମହିମା ଧର୍ମ ପ୍ରତି ଗୋଟେ ଘୋର ଅପମାନର କଥାଏ, ଆଉ ସେଥିରେ ଆମେ ପୁରା ବହୁତ ପୀଡ଼ିତ ଅଛୁଁ, ବହୁତ ଦୁଃଖିତ ଅଛୁଁ। ତ ଇତାର ପାଇଁ ଆମେ ଜିଲ୍ଲାପାଳଙ୍କୁ, ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀକେ ଜଣାବାର ଲାଗି ତାଙ୍କର ଥ୍ରୋରୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ତାପରେ ମେମୋରାଣ୍ଡମ୍ ଦେଲା ପରେ ଆମେ ଯିମୁ ଆପଣମାନଙ୍କର ମାଧ୍ୟମରେ। ବହୁତ ଧନ୍ୟବାଦ, ଏଇସବୁ ଜିନିଷକେ ଟିକେ ପ୍ରଚାର ପ୍ରସାର କରନ୍। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ ଛଅଟାରେ